जय श्री जगन्नाथ भाई मैंने सर्वप्रथम गुरुदेव गणपति जगदम प्रणाम करी आज आम आमर गोटे प्राक्टिकल लाइफ लेसन नवा अर्जुनଙ୍କର सखा ଥିଲେ ଶ୍ରୀକୃଷ୍ଣ। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ ଗଲା ସେତେବେଳେ ଦୁର୍ଯ୍योधନ ଆମର ସର୍ବପ୍ରଥମେ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚି ଯାଇଥିଲେ ଏବଂ ତାପରେ ଅର୍ଜୁନ ପହଞ୍ଚିଥିଲେ ହେଲ୍ପ ମାଗିବାକୁ କି କାହାର ହେଲ୍ପ କଣ ନବ। ତ ଅର୍ଜୁନ କଣ କଲେ, ଶ୍ରୀକୃଷ୍ଣଙ୍କୁ ଏକା ମାଗିଲେ ଏବଂ ଦୁର୍ଯ୍योधନ ହୋଲ ନାରାୟଣୀ ସେନା ପାଇକି ବହୁତ ଖୁସି ହେଇଗଲେ। ଏବଂ ପରିଣତି କଣ ହେଲା ଆପଣ ମାନେ ସମସ୍ତେ ଜାଣିଛନ୍ତି। ବିଶ୍व ବ୍ରହ୍ମାଣ୍ଡ ଅବଗତ ମହାଭାରତରେ କଣ ହେଇଥିଲା। ଗୋଟେ ପଟେ ନାରାୟଣ ଆଉ ଗୋଟେ ପଟେ ନାରାୟଣୀ ସେନା। ଯେତେବେଳେ ମଣିଷ କିଛି ମାଗେ ତା ମନରେ ଭାବ ଜାଗ୍ରତ ହୁଏ, ପ୍ରଭୁ ମୋର ଏଇଟା ହେଇଯାଉ, ପ୍ରଭୁ ମତେ ଏମିତି କରିଦିଅ, ପ୍ରଭୁ ମୋର ସେଇଟା କରିଦିଅ। ସେତେବେଳେ ସେ ଭୁଲିଯାଏ ସେ ଶରଣାଗତ କାହାର। ଗୋଟେ ଶରଣାଗତର ନିଜସ୍ୱ କୌଣସି ଭୂମିକା ନାହିଁ। ସେ ତାର ପ୍ରଭୁକୁ ତା ଇଚ୍ଛା ହିସାବରେ ମାଗିପାରିବ। ବେଳେ ବେଳେ ମଣିଷ ଆମେ ଆମର ଭାବ ଜାଗେ କି ଆମକୁ ଏଇଟା ଦରକାର, ମ୍ୟାଟେରିଆଲି ସେଇଟା ଦରକାର। ଦେଖ ଭାଇ, ସବୁ ଜିନିଷର ଉତ୍ପତ୍ତି କାମନାରୁ ହିଁ ହୁଏ। ଧର୍ମ ଚେକ୍ କରେ ନା ଯେ ଏଇଟା ଭୁଲ କି ଏଇଟା ଠିକ। ଧର୍ମ ଜାଣେ ସେ ଜାଗାରେ ସେଟା ରିକ୍ୱାର୍ଡ ଥିଲା। ଆର୍ ଦ ରିଲେଭାଣ୍ଟ ପଏଣ୍ଟ ଅଫ ଟାଇମ୍। ଏତେ ସବୁ କଥା ଜ୍ଞାନର କହିଦେଲି, ଫିଲୋସଫିକାଲ ଲାଗିଥିବ। ଏବେ ଆମେ ପଢିବା କାହିଁକି ଏଗୁଡା କହିଲି। ମଣିଷର ବିଶ୍ୱାସ ହିଁ ଭଗବାନ। ମଣିଷ ଯଦି କାହା ଉପରେ ଅଟୁଟ ବିଶ୍ୱାସ ରଖିଛି ତାହେଲେ ସେଇଟା ହିଁ ତାର ଭଗବାନ। ଏମିତି ହଜାର ଷ୍ଟୋରି ଅଛି ଯୋଉଟା କି ଦୈନନ୍ଦିନ ଜୀବନରେ ଆଜି ମଧ୍ୟ ଘଟୁଛି। ଅ, ତାଙ୍କର ବିଶ୍ୱାସର ଲାଜ ତାଙ୍କର ଇଷ୍ଟ ରଖୁଛନ୍ତି। ସେ ଦେବୀ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ମହାଦେବ ହୁଅନ୍ତୁ, ଗଣପତି ହୁଅନ୍ତୁ, ସୂର୍ଯ୍ୟ ହୁଅନ୍ତୁ, ରଖୁଛନ୍ତି। ଆଜିକା ଡେଟରେ ବି ରଖୁଛନ୍ତି। ଏବେ ଆମେ ଜାଣିବା ଯେ ଯଦି ମୁଁ କୌଣସି ଲୋକକୁ ଚିଟ୍ କଲି ତାହେଲେ ମୁଁ କୋଉ ଗ୍ରହକୁ ଖରାପ କଲି। ବୃହସ୍ପତି ଖରାପ କରିଦେଲି। ଯଦି ମୁଁ ଚିଟ୍ ହେଲା ପରେ ବି ସେମ୍ ମିଷ୍ଟେକ୍ ରିପିଟ କରିଚାଲିଲି ତାହେଲେ ମୁଁ କୋଉ ଗ୍ରହକୁ ଖରାପ କଲି। ମୁଁ ଚିଟ୍ ହେଇଗଲି ତାହେଲେ ମୁଁ ବୁଦ୍ଧକୁ ଖରାପ କରିଦେଲି। ସମସ୍ତେ ଶନିଶ୍ଚର ମହାଦଶାଙ୍କର, ଯେହେତୁ ସେ କର୍ମାଧିପତି, ତାଙ୍କ ଦଶା ଅନ୍ତର୍ଦଶାକୁ ଡରନ୍ତି। ଡରିବା ବି ଉଚିତ। ଯୋଉମାନେ ଶନିଶ୍ଚର ମହାଦେବଙ୍କର ଦଶାନ୍ତର ଦଶା ଭିତରେ ଗତି କରନ୍ତି ତାଙ୍କ ଜୀବନ କଣ ଚାଲେ ସେ ହିଁ କହିପାରିବେ ଯେ କେମିତି ତାଙ୍କର ଜୀବନ ଅତିବାହିତ ହୁଏ। ତାହେଲେ ଶନିଶ୍ଚର ମହାରାଜ ନୈସର୍ଗିକ ବଳରେ ସବୁଠି ହିଁ ଲୋ। ଅନ୍ୟ ଗ୍ରହ ମାନେ ତାଙ୍କଠୁ ଅଧିକା ପାୱାରଫୁଲ ଅଟନ୍ତି। ଯେତେବେଳେ ଆମେ କୌଣସି ଜିନିଷକୁ କରୁ ସେ କରିବା ପଛରେ ସବୁବେଳେ ଗୋଟିଏ ଗ୍ରହ କାମ କରୁଥାଏ, ସେଟା ହଉଛି କେତୁ ମହାରାଜ। କାରଣ ତମର ଇଣ୍ଟେଣ୍ଟ କଣ ସେ କାମ କରିବ, କଣ ଦରକାର, ଇଣ୍ଟେନସନ କଣ, ହ୍ୱାଟ ଇଜ ଦ ଇଣ୍ଟେନସନ ବିହାଇଣ୍ଡ ଏନି ଟାସ୍କ।
ମୁଁ ନବଗ୍ରହର କମ୍ବାଇନ୍ଡ ଇମ୍ପାକ୍ଟ କହୁଛି। ତମର ଇଣ୍ଟେଣ୍ଟ ଯେତେବେଳେ ମନରେ କାମନା ଯେତେ ହେଲା, ସେ କାମନାଟା ପଜିଟିଭ ନେଗେଟିଭ ତମ ସ୍ୱାର୍ଥ ପାଇଁ ବା ସମାଜର ସ୍ୱାର୍ଥ ପାଇଁ ବା ତମକୁ ଦରକାର ନିଡ୍ ନେସେସିଟି କଣ, କଣ ପାଇଁ କରିବ, ହ୍ୱାଟ ଇଜ ଦ ନିଡ୍, ହ୍ୱାଟ ଇଜ ଦ ନେସେସିଟି, ହ୍ୱାଟ ଇଜ ଦ ରିଅଲ ରିଜନ ବିହାଇଣ୍ଡ ଇଟ୍, ସେଇଟା ଧର୍ମଦତ୍ତ। ସେତିକି ତ ସମସ୍ତେ ବିବେକୀ ଅଟନ୍ତି, ସେମାନେ ଜାଣିପାରିବେ। ସେ କର୍ମଟା କାହା ଅଣ୍ଡରରେ ଆସିବ ନା ଶନୀଶ୍ୱର ମହାରାଜଙ୍କ ଅଣ୍ଡରରେ ଆସିବ। ସେ କର୍ମ କରିବା ପାଇଁ ଶକ୍ତି କିଏ ଦେବେ? ମଙ୍ଗଳ ମହାରାଜ ଦେବେ। ସେ କର୍ମ କରିବା ପାଇଁ ବୁଦ୍ଧି କିଏ ଦେବେ? ବାକ୍ ଶକ୍ତି କିଏ ଦେବେ? ବୁଦ୍ଧ ମହାରାଜ ଦେବେ। ସେ କର୍ମ ନୈତିକତା ସହିତ ହଉଛି କି ନାଇଁ କିଏ ଚେକ୍ କରିବ? ବୃହସ୍ପତି ମହାରାଜ ଚେକ୍ କରିବେ। ସେ କର୍ମର ଲାଭ କ୍ଷତି ହାନି, ସେ ତୁଳନାତ୍ମକ ବିହେଭିୟର ଟା କିଏ ଚେକ୍ କରିବେ? ନା ଶୁକ୍ର ମହାରାଜ ଚେକ୍ କରିବେ। ତମର ସେ କର୍ମ ସମ୍ପାଦନ ପରେ ତମ ଆତ୍ମାକୁ ଆନନ୍ଦ ମିଳୁଛି ବା ନିରାନନ୍ଦ ମିଳୁଛି ବା ତମେ ସେଥିରେ ଫସିକି ରହୁଛ, ସେଟା ସୂର୍ଯ୍ୟ ମହାରାଜ ଚେକ୍ କରିବେ। ତମ ଆତ୍ମା ତୃପ୍ତ ହଉଛି କି ତମର ଆହୁରି ଇଚ୍ଛା ଲାଳାୟିତ ହଉଛ ତମେ, ଏବଂ ଶେଷରେ ଯାହା ତୁମେ ପାଇଥିବ ସବୁ ପଳେଇବ। ସେଠି ସବୁ ପଳେଇବାର ମାନେ ସେଇ କେତୁ ମହାରାଜ, ମାନେ ଜୀବନ କେତୁରୁ ଷ୍ଟାର୍ଟ, କେତୁରୁ ଆରମ୍ଭ। ତେଣୁ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଗୋଟେ ସେକେଣ୍ଡରେ ସୃଜନ କରିଦେଲା ବା ତାଠୁ ବି କମ ସମୟ ଭିତରେ ସୃଜନ କରିଦେଲା, ଏତେ ସୁବ୍ୟବସ୍ଥିତ କରିକି ବିଶ୍ଵ ବ୍ରହ୍ମାଣ୍ଡରେ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଝୁଲେଇକି ରଖିଦେଲା, ତାର ଗୋଟେ ଇଣ୍ଟେଣ୍ଟ ଥିଲା। ତମେ କହିବ ପ୍ରଭୁ ମୋର ଏଇ କାମଟା କରିଦିଅ, ମୁଁ ତମକୁ ଏତିକି ଟଙ୍କାର ଭୋଗ ଲଗେଇବି, ୟା ମାନସିକ କରିବି, ୟା କରିବି, ତମେ ତାର କଣ କରିଦବ? କିଛି କରିପାରିବ? କିଛି କରିପାରିବ? ଧନ ଐଶ୍ୱର୍ଯ୍ୟ ବୈଭବର ଦେବୀ ତାଙ୍କର ଶ୍ରୀଚରଣ ସେବାରେ ସଦା ସର୍ବଦା ନିରତ। ହେଲେ ସିଏ କହନ୍ତି ଅହମ ଭକ୍ତ ପରାଧୀନ। କହିବାର ତାତ୍ପର୍ଯ୍ୟ କଣ? ନା ଇଣ୍ଟେଣ୍ଟ, ହ୍ୱାଟ ଇଜ ଦ ଇଣ୍ଟେଣ୍ଟ ବିହାଇଣ୍ଡ ଇଟ୍। ତେଣୁ ଯେକୌଣସି କର୍ମ ଆମେ କରିବା, ତାର ଇଣ୍ଟେଣ୍ଟ ଟାକୁ ଆମେ ପକ୍କା ଚେକ୍ କରିବା। ଆଜାନ ଆମେ ଯେହେତୁ ଆଷ୍ଟ୍ରୋଲୋଜିର ବିଦ୍ୟାର୍ଥୀ, ଆମେ କହୁନ ଆମେ ଜ୍ଞାନୀ ହେଇଯାଇଛୁ ସବୁ, ଆମକୁ ଜଣା ଅଛି କି ଏ କାଳଖଣ୍ଡ ଭିତରେ ଆମ ସହିତ କଣ ଘଟିବ କଣ ନ ଘଟିବ। ଆମେ ଚାହିଁଲେ ବି ତାକୁ ରୋକି ପାରିବାନି, ଯେହେତୁ ଗୋଟେ ଫିକ୍ସ ଡେଷ୍ଟିନି, ଆମ କର୍ମଫଳ ବ୍ୟାକ୍ ଆଉଟ୍ କରିବାକୁ ଆସିବ ହିଁ ଆସିବ। ବଟ୍ ଯଦି ଆଷ୍ଟ୍ରୋଲୋଜର ହିସାବରେ ବି ତମେ ଆକୁ ରୋକି ପାରୁନାହ ବା ଉପରେ ନିୟନ୍ତ୍ରିତ କରିବା ପାଇଁ କୌଣସି ଷ୍ଟେପ ନୁହ, ତାହେଲେ ଆଷ୍ଟ୍ରୋଲୋଜିର ବିଦ୍ୟାର୍ଥୀ କାହିଁ ହେଲ ତାହେଲେ ତମେ ଆଉ? ଯଦି ତମେ ଆଷ୍ଟ୍ରୋଲୋଜିର ବିଦ୍ୟାର୍ଥୀ ହିସାବରେ ତମେ ଜାଣିଛ ଯେ ଏଟା ଘଟିବାକୁ ଫିକ୍ସ ଡେଷ୍ଟିନି, ବହୁତ ବଢିଆ କଥା, ଆକ୍ସେପ୍ଟ ଇଟ୍, ଗୋ ଫର ଇଟ୍, ଡୋଣ୍ଟ ଗେଟ୍ ୱରିଡ ଆବାଉଟ ହ୍ୱାଟ ୱିଲ୍ ବି ଦ ରିପରକସନ, ହ୍ୱାଟ ୱିଲ୍ ବି ଦ ରେଜଲ୍ଟ ଆଉଟ ଅଫ ଇଟ୍। କାରଣ କରିବାର ଅଛି, ଇଣ୍ଟେଣ୍ଟ କଣ? ଠିକ। ଆଜିର ସେସନ ଆମେ ଜାଣିଲେ କେତୁ ମହାରାଜଙ୍କଠୁ ଷ୍ଟାର୍ଟ ହେଲା, ଭାବନା ଆସିଗଲା ମୁଣ୍ଡରେ, ଥଟ ଆସିଗଲା, ଚନ୍ଦ୍ର ମହାରାଜଙ୍କର ଜୟ ହଉ, ମନରେ ଭାବନା ପୁରେଇ ଦେଲେ। ସେ ଭାବନା ଟା ରୂପାତ୍ମକ ନବ ଇଣ୍ଟେଣ୍ଟ ରେ କେତୁ ମହାରାଜଙ୍କ ପାଖରେ। ବୁଦ୍ଧ ମହାରାଜ ଦେବେ ବୁଦ୍ଧି ଓ ବାକ୍ ଶକ୍ତି, ଗୁରୁ ମହାରାଜ ଦେବେ ଆଶୀର୍ବାଦ ଏବଂ ତମକୁ ନୈତିକତା, ସେ କର୍ମରେ ହାନି ଲାଭ ଦେବେ ଶୁକ୍ର ମହାରାଜ। ରାହୁ ମହାରାଜ ଗୋ ବେଟର କରେଇବେ କି ସେ ଜିନିଷ ଟା କେମିତି ପ୍ରାପ୍ତ ହବ। ଶନି ମହାରାଜ ତ କର୍ମର ଦେବତା, କର୍ମ ସେ କର୍ମଟା ଶନି ମହାରାଜଙ୍କ ଅଣ୍ଡରରେ ଆସିବ। ମଙ୍ଗଳ ମହାରାଜ ଦେଇଦେଲେ ଶକ୍ତି, ଆଉ ତମ ଆତ୍ମା ତୃପ୍ତ ହେଲା କି ନାଇଁ କି ସେଟା ସୂର୍ଯ୍ୟ ମହାରାଜ ଚେକ୍ କରିବେ। ଆଉ ଏଣ୍ଡ ରେ ତମ ପାଖରୁ ସବୁ ପଳେଇବ, ସେଟା କେତୁ ମହାରାଜ ଅଣ୍ଡରରେ ଆସିବ। ତେଣୁ ଲାଇଫ କେତୁରୁ ହିଁ ଷ୍ଟାର୍ଟ ହବ, ତମେ କିଛି ନେଇକି ଆସିନ, କେତୁରେ ଏଣ୍ଡ ହବ, କିଛି ନେଇକି ଯିବନି। ଯିବ ତ ତମ ସହିତ କେବଳ କର୍ମଫଳ, ଯୋଉଟା କି କେତୁ ମହାରାଜ ଷ୍ଟୋର କରିକି ରଖିବେ। ତ ଆଜିର ସେସନ ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।